ମୁଁ ଏଠି ଦେଖୁନି କିଏ ଆସୁଛି ଏଠି। କେଉଁମାନେ ଆସିକି ଏଇ ମେଳାରେ ଭାଗ ନେଇଛନ୍ତି, ମୁଁ ସେଇ ଲୋକ ଗୁଡ଼ାକୁ ଦେଖୁଛି। ପଶୁ ପଶୁ ଦେଖିଲି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ବଡ଼ ବଡ଼ ଯନ୍ତ୍ରପାତି, ଟ୍ରାକ୍ଟର, ଏଗୁଡ଼ାକ ସବୁ। ଟିକେ ଡର ଲାଗିଲା ପଶିବା ପାଇଁ ଭିତରେ। ତାପରେ ମୁଁ ଦେଖିଲି ଯେ ମୁଁ ଯେଉଁ ମିଲେଟ୍ ମିଶନ ହଉ କି ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଚାଉଳ ହଉ କିମ୍ବା ସେ ଅହିଂସା କ୍ଲବ ହଉ, ଏଇସବୁ ଯେଉଁ ଛୋଟ ଛୋଟ ଚାଷୀମାନଙ୍କର ଉଦ୍ୟମ ଗୁଡ଼ାକ ମୁଁ ଖୋଜିଲି ଆଉ ବହୁତ କଷ୍ଟରେ ଖୋଜି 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 ଏ ଭିତରେ ଆସିକି ପାଇଲି ସେମାନଙ୍କୁ। ପାଇଲା ପରେ ମୋତେ ଖୁସି ଲାଗିଲା ବହୁତ। ଗତ ଥର ଅପେକ୍ଷା ଛୋଟ କ୍ଷୁଦ୍ର ଚାଷୀ ବହୁତ ଏଥର ଆସିଛନ୍ତି ଆଉ ସେମାନେ ଖାଦ୍ୟ ପଦାର୍ଥ ବି ତିଆରି କରିକି ଆସିଛନ୍ତି। ଯାହା ଅମଳ କରୁଛନ୍ତି, ମିଲେଟ୍ଠୁ ଆରମ୍ଭ କରି ଚାଉଳ ଯାଏଁ, ସେଗୁଡ଼ାକୁ ବି ଧରିକି ଆସିଛନ୍ତି। ଏଗୁଡ଼ା ଦେଖିଲା ବେଳେ ମୋତେ ଲାଗୁଥିଲା, ଜଣେ ଚାଷୀଙ୍କ ସାଙ୍ଗରେ ବି ଏବେ କଥା ହେଉଥିଲି, ସେମାନେ ତ ଆଦାୟ କରୁଛନ୍ତି, ବହୁତ କଷ୍ଟ କରିକି ଆଦାୟ କରୁଛନ୍ତି, ଅର୍ଗାନିକ ବା ଜୈବିକ ଉପାୟରେ କରୁଛନ୍ତି, କିନ୍ତୁ ସେମାନେ କେମିତି ବିକ୍ରି କରିବେ, ସେଇଟା ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି। ସରକାର ବର୍ଷକୁ ଥରଟେ ଗୋଟେ ପ୍ରଦର୍ଶନୀଟେ କରିବେ, ସରକାର ବାହାଦୁରୀ ନେବେ ଯେ ସେମିତି ବହୁତ ବଡ଼ ପ୍ରଦର୍ଶନୀ କଲେ, ବହୁତ ଲୋକ ଆସିଲେ, ଗୋଟେ ଜାଗାରେ ଦେଖାହେଲା। କିନ୍ତୁ ଏମାନେ ଯେଉଁ ବର୍ଷ ତମାମ ଯାହା ଉତ୍ପାଦନ କରୁଛନ୍ତି, ତାହା ଯାହା ବଳକା ରହୁଛି, ତାକୁ କେମିତି ବିକ୍ରି କରିବେ, ଅଧିକ ଲୋକ ଖାଇବେ, ଖାଉଟି ହେବେ, ଆଉ ସେମାନେ ବେଶୀ ଲୋକ ଖାଇଲେ ହିଁ ବେଶୀ ଉତ୍ପାଦନ ହେଇପାରିବ। ଯଦି ଲୋକ ଖାଇବେନି ଆଉ ଜଣେ ଉତ୍ପାଦନ କରୁଥିବ, ତାର ବି ଆଗ୍ରହ କମିଯିବ। ଏମାନଙ୍କର ଯାହା ଉତ୍ପାଦନ ହେଉଛି, ତାକୁ କେମିତି ବଜାର ଆଡ଼କୁ ନେବେ, ବହୁତ ଲୋକ କେମିତି ସେଗୁଡ଼ା ପାଇବେ ଉଚିତ ଦରରେ, ସେଇ ଜିନିଷର ଚିନ୍ତାଟା ହେଲା ଭଳି ମୋତେ ଦେଖାଗଲାନି। ନହେଲେ ଏମାନେ ସମସ୍ତେ କାହିଁକି ପ୍ରଶ୍ନ କରନ୍ତେ ଯେ ଏହାର ମାର୍କେଟିଂ କେମିତି ହେବ, ସେଇଟା ଆମ ପାଇଁ ଗୋଟେ ସମସ୍ୟା। ସେଥିପାଇଁ ମୋର ବି ସରକାରଙ୍କୁ ସେଇ କଥା ଯେ ମାନେ ତ ତମେ ପ୍ରୋତ୍ସାହନ ଦେଉଛ, ଭଲ କଥା, କିନ୍ତୁ ଯେଉଁ ଉତ୍ପାଦନ ହେଉଛି, ସେଗୁଡ଼ା କେମିତି, ତାର ବଜାର କେମିତି ତିଆରି ହେବ, ଅଧିକା ଲୋକ କେମିତି କିଣିକି ଏଗୁଡ଼ା ଖାଇବେ, ଯାହାଫଳରେ ସେଇ କ୍ଷୁଦ୍ର ଚାଷୀମାନେ ଆହୁରି ଅଧିକା ଉତ୍ପାଦନ ପାଇଁ ଆଗ୍ରହୀ ହେବେ, ଯୁବ ଚାଷୀମାନେ ବା ଶିକ୍ଷିତ ବର୍ଗ ଯେଉଁମାନେ କାମ ହାତକୁ ପାଉନାହାନ୍ତି, ସେମାନେ ବି ଚାଷ ଆଡ଼କୁ ଆକୃଷ୍ଟ ହେବେ ଏଗୁଡ଼ା ସବୁ ଦେଖିଲା ପରେ, ସେଭଳି ଉଦ୍ୟମ କିଛି ସରକାର କରିବା କଥା।